ଆପଣ ଦେଖୁଥିବା ଦୃଶ୍ୟରେ 97 ବର୍ଷ ବୟସର ଜଣେ ଜେଜେବାପା ଖଟରେ ପଡ଼ି ରହିଛନ୍ତି। ଏହି ସମୟରେ ଟୁକୁ ଟୁକୁ ପାଦରେ ନାତୁଣୀ ଆସି ତାଙ୍କ ସହ ଖେଳୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ରହିଛି। କୁନି କୁନି କଳ ହାତରେ ଜେଜେବାପାଙ୍କୁ ଆଉଁସି ଦେଉଛି କୁନି ଝିଅ। ଜେଜେବାପା ବି ନାତୁଣୀର ଏହି କଳିଆ ହାତର ସ୍ପର୍ଶକୁ ଅନୁଭବ କରିପାରୁଛନ୍ତି। ଉଠିବାକୁ ଦେହରେ ସିନା ବଳ ନାହିଁ, କିନ୍ତୁ ମନରେ ନାତୁଣୀ ପାଇଁ ଭରି ରହିଛି ଅସୁମାରୀ ସ୍ନେହ ଆଉ ଭଲ ପାଇବା। ପାକୁଆ ପାଟିରେ ପିଲାଟିକୁ ଅତି ସ୍ନେହରେ ଗେଲ କରୁଛନ୍ତି ଆଉ ତାକୁ କୋଳରେ ଧରି ନେବା ପାଇଁ ଇଚ୍ଛା କରୁଛନ୍ତି। ଉଭୟଙ୍କ ମଧ୍ୟରେ ଏକ ବଡ଼ ଲକ୍ଷ୍ମଣରେଖା ଟାଣି ଦେଇଛି ବୟସର ପାର୍ଥକ୍ୟ। ପିଲାଟି ଜେଜେବାପାଙ୍କୁ ଧରି ଗେହ୍ଲା କରୁଛି, ତାଙ୍କ ସହ ଖେଳୁଛି, ହସୁଛି ଆଉ ଜେଜେଙ୍କ ହାତ ଧରି ସେ ଖୁବ୍ ଖୁସି ହେଉଛି। ଜେଜେବାପା ମଧ୍ୟ ବୟସର ଅପରାହ୍ନରେ ନାତୁଣୀ ସହ ବେଶ ସ୍ମରଣୀୟ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଜେଜେ ନାତୁଣୀଙ୍କ ଏହି ସ୍ମରଣୀୟ ଏବଂ ହୃଦୟସ୍ପର୍ଶୀ ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଛି। କେବଳ କଏଦ ହୋଇନି, ଏହା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, ଫ୍ୟାମିଲି, ଜେଜେବାପା ଏବଂ ନାତୁଣୀଙ୍କ ମଧ୍ୟରେ ଏକ ସ୍ମରଣୀୟ ମୁହୂର୍ତ୍ତ, ଏମାନଙ୍କ ଭିତରେ 97 ବର୍ଷର ପାର୍ଥକ୍ୟ। ଏହି ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକେ ପସନ୍ଦ କରିଥିବା ବେଳେ ଅନେକ ୟୁଜର ସେଥିରେ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। କେହି କେହି ଏହାକୁ ଦେଖି ଇମୋସନାଲ ବି ହେଉଛନ୍ତି। ତେବେ ଦୁନିଆର ସବୁ ସମ୍ପର୍କ ଭିତରେ ଖୁବ୍ ନିଆରା ହୋଇଥାଏ ଜେଜେ ଓ ନାତୁଣୀଙ୍କ ସମ୍ପର୍କ। ମଜା, ଥଟ୍ଟା, ଭଲ ପାଇବା ଆଉ ସ୍ନେହ ଭରା ଏହି ସମ୍ପର୍କର ସୂତାଖିଅ ଭାରି ମଜବୁତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।